Welcome to my channel Ollywood Entertainment। ଆଜି ଆପଣମାନଙ୍କୁ ମୁଁ ଆମ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷମୟ ଜୀବନ କାହାଣୀ ବିଷୟରେ ଜଣାଇବାକୁ ଯାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଯାଇ ଆପଣମାନେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇପାରିବେ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ସାନ୍ତାଳୀ ମହିଳା, ଯିଏକି ଆମ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ମନୋନୀତ ହୋଇଛନ୍ତି। ଦ୍ରୌପଦୀ ମୁର୍ମୁ ଆମ ଭାରତର 15ତମ ରାଷ୍ଟ୍ରପତି। ସେ 25 ଜୁଲାଇ 2022ରେ ରାଷ୍ଟ୍ରପତିର ଦାୟିତ୍ୱଭାର ବହନ କରିଥିଲେ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆମ ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ଆସନ୍ତୁ, ଆଜି ଆମେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷମୟ ଜୀବନ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ, ଦ୍ରୌପଦୀ ମୁର୍ମୁଙ୍କ ପିଲାଦିନଠାରୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 20 ଜୁନ୍ 1958 ମସିହାରେ ଓଡ଼ିଶାର ରାଇରଙ୍ଗପୁରର ବାଇଡ଼ାପୋଷି ଅଞ୍ଚଳରେ ଥିବା ଉପରବେଡ଼ା ଗ୍ରାମର ଏକ ସାନ୍ତାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବିରଞ୍ଚି ନାରାୟଣ ଟୁଡୁ ଜଣେ କୃଷକ ଥିଲେ। ତାଙ୍କ ପିତା ଓ ଜେଜେବାପା ପାରମ୍ପରିକ ଭାବେ ତାଙ୍କ ଗ୍ରାମର ସରପଞ୍ଚ ଭାବେ ନିଯୁକ୍ତ ହୋଇଥିଲେ। ତାଙ୍କ ପରିବାର ତାଙ୍କ ନାମ ପୁଟି ଟୁଡୁ ରଖିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବର୍ତ୍ତମାନର ବୟସ 64 ବର୍ଷ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 1980 ମସିହାରେ ଶ୍ୟାମ ଚରଣ ମୁର୍ମୁଙ୍କୁ ମ୍ୟାରେଜ୍ କରିଥିଲେ। ତାଙ୍କର ଦୁଇଟି ପୁଅ ଆଉ ଗୋଟେ ଝିଅ ହୋଇଥିଲା। ତାଙ୍କ ସହିତ ତାଙ୍କର ମା ଓ ଭାଇ ରହୁଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦୁଇ ପୁଅଙ୍କ ମଧ୍ୟରୁ ଗୋଟେ ପୁଅ ଲକ୍ଷ୍ମଣ ମୁର୍ମୁଙ୍କର ଦେହାନ୍ତ 2009 ମସିହାରେ ହୋଇଯାଇଥିଲା। ଏହି ପୁଅର ମୃତ୍ୟୁ ପରେ ସେ ଡିପ୍ରେସନ୍ ଭିତରକୁ ଚାଲି ଯାଇଥିଲେ। ଏହି ଡିପ୍ରେସନ୍ରୁ ବାହାରିବା ପାଇଁ ସେ ବ୍ରହ୍ମକୁମାରୀ ସଂସ୍ଥା ସହ ଯୋଗଦାନ ଦେଇଥିଲେ। ଏହାପରେ ସେ ଧୀରେ ଧୀରେ ଡିପ୍ରେସନ୍ ଭିତରୁ ବାହାରି ଆସୁଥିଲେ। ଠିକ୍ ସେହି ସମୟରେ 2013ରେ ତାଙ୍କର ଆଉ ଗୋଟେ ପୁଅ ସିପୁନ ମୁର୍ମୁଙ୍କର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଯାଇଥିଲା। 4 ବର୍ଷ ଭିତରେ ଆଗ ପଛ ହୋଇ ତାଙ୍କର ଦୁଇଟା ଯାକ ପୁଅଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ଜୀବନର ସଂଘର୍ଷ ଏତିକିରେ ଶେଷ ହୋଇନଥିଲା। ପୁଅର ଦେହାନ୍ତର କିଛି ଦିନ ପରେ ତାଙ୍କ ମା ଓ ଭାଇଙ୍କର ବି ଦେହାନ୍ତ ହୋଇଯାଇଥିଲା। ଗୋଟେ ମାସ ଭିତରେ ସେ ତିନି ଜଣଙ୍କୁ ହରାଇଥିଲେ। ଏହିସବୁ ଦୁଃଖକୁ ପଛରେ ପକାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜୀବନରେ ଆଗକୁ ଯିବା ପାଇଁ ପ୍ରଚେଷ୍ଟା ବାରମ୍ବାର ଜାରି ରଖିଥିଲେ। ସେହି ସମୟରେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲା। ଆଉ ଏହି ଘଟଣା 2014ରେ ଘଟିଥିଲା। ସ୍ୱାମୀଙ୍କର ମୃତ୍ୟୁ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସାଧାରଣ ଜୀବନକୁ ଫେରିଯିବା ବହୁତ କଷ୍ଟ ଥିଲା। କିନ୍ତୁ ସେ ଆଧ୍ୟାତ୍ମିକତା ସହିତ ଯୋଗ କରିବା ଆରମ୍ଭ କରିଦେଇଥିଲେ ଆଉ ଡିପ୍ରେସନ୍ ବିରୁଦ୍ଧରେ ସେତେବେଳ ଯାଏଁ ଲଢ଼େଇ କରିଚାଲିଥିଲେ, ଯେତେବେଳ ଯାଏଁ ସେ ଡିପ୍ରେସନ୍କୁ ହରାଇ ତା ମଧ୍ୟରୁ ବାହାରି ନପାରିଛନ୍ତି। ବର୍ତ୍ତମାନ ତାଙ୍କ ପରିବାର କହିଲେ ସେ ନିଜେ ଆଉ ତାଙ୍କର ଗୋଟେ ଝିଅ ଇତିଶ୍ରୀ ମୁର୍ମୁ, ଯିଏକି ଜଣେ ବ୍ୟାଙ୍କ ୱାର୍କର। ତାଙ୍କ ଜୀବନର ସଂଘର୍ଷ କାହାଣୀ ଏଇଭଳି ଥିଲା। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।